ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଆୟୁର୍ବେଦିକ କଲେଜ ଅଧ୍ୟକ୍ଷ ସୁଦର୍ଶନ ବେହେରା। ଭିଜିଲାନ୍ସ ଜାଲରେ ଆୟୁର୍ବେଦିକ କଲେଜ ଅଧ୍ୟକ୍ଷ, ବଲାଙ୍ଗୀର ଆୟୁର୍ବେଦିକ କଲେଜ ହସ୍ପିଟାଲ ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ବେହେରା, ଆଉ ଏବେ ତାଙ୍କୁ କାବୁ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ଅଫିସରେ ଚଢ଼ାଉ ଚାଲିଛି। ପୈତୃକ ଘର ପୁରୀ ସହ ଚାରିଟି ଜାଗାରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରାଯାଉଥିବା ଜଣାପଡ଼ିଛି। ବଲାଙ୍ଗୀର ଆୟୁର୍ବେଦ କଲେଜ ସହ ସମ୍ବଲପୁରରେ ତାଙ୍କ ପତ୍ନୀଙ୍କ କ୍ୱାର୍ଟରରେ ବି ପଶିଛି ଭିଜିଲାନ୍ସ ରେଡ୍, ଏବଂ ତା ସହିତ ଚଢ଼ାଉରେ ଭିଜିଲାନ୍ସ ବିଭାଗର 8 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ବି ସାମିଲ ଅଛନ୍ତି। ତେବେ ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯିବା ସହିତ ଅନେକ କିଛି ଠିକଣା ବି ମିଳିଛି। ପୁରୀରେ ତାଙ୍କର ଅନେକ କୋଠାବାଡ଼ି, ପ୍ଲଟ୍ ବି ଠାବ କରିଛି ଭିଜିଲାନ୍ସ। ହେଲେ ଆୟ ବହିର୍ଭୂତ ସମ୍ପତ୍ତି କେତେ ମାତ୍ରାରେ ଠୁଳ କରିଛନ୍ତି ତାହା ସମ୍ପୂର୍ଣ୍ଣ ଆକଳନ ପରେ ହିଁ ଜଣାପଡ଼ିବ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରଦୀନ ଟିଭି। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନ୍ଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା, ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ, ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି, ଯଥାଶୀଘ୍ର ଆସନ୍ତୁ ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡ଼େଇ ଗଲେ ଏବଂ ବେତନଟି ହାଟ ଛକ।